ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିପୁନ ସ୍ୱାଗତ କରୁଛି ଆଜି ଏକ ନୂତନ ଭିଡ଼ିଓ କପି ଚାଷ। ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆମ ପାଖକୁ ଆସିଛି। ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତଙ୍କ ସହ ସେୟାର କରିବେ ଏବଂ ଲଭେବୁଲ୍ ଲାଇକ୍ ଏବଂ କମେଣ୍ଟ ମଧ୍ୟ ଦେବେ। ଆସନ୍ତୁ ଆରମ୍ଭ କରିବା। ପରୀକ୍ଷା ହଲ୍କୁ ପଶିଲା ବେଳେ ମନରେ ସବୁବେଳେ ଭୟ ଥାଏ। ପରୀକ୍ଷା ପାଇଁ ହଲ୍ ଭିତରେ ପରିସ୍ରା ଲାଗେ। ପରୀକ୍ଷା ପୂର୍ବରୁ ସକାଳୁ ହଜାରେ ମୁଣ୍ଡିଆ ମାରି ଠାକୁରଙ୍କ ଠାରେ ନଡ଼ିଆ ଭୋଗ, ବୋଦା ଭୋଗ ଇତ୍ୟାଦି ସବୁ ମାନସିକ କରି ପରୀକ୍ଷାର୍ଥୀମାନେ ସଫଳତା ପାଇବା ପାଇଁ ଯାଇଥାନ୍ତି। ଆମ ରାଜ୍ୟରୁ ଅଧିକାଂଶ ନାନା କାରଣରୁ ସେମାନଙ୍କର ଜମି ପଡ଼ିଆ ରଖିବାକୁ ବାଧ୍ୟ ହୋଇଥାନ୍ତି। ସେହିଭଳି ପରୀକ୍ଷାର୍ଥୀ ଚାଷୀମାନଙ୍କ ପାଇଁ ଏକ ପାଇଁ କପି ଏକ ଲାଭଜନକ ଫସଲ। କପି ଚାଷ ଦ୍ୱାରା ପାଠ ଜମି ପଡ଼ିଆ ରହିବାର ସମ୍ଭାବନା କମିବା ସଙ୍ଗେ ସଙ୍ଗେ ଅଳ୍ପ ପରିଶ୍ରମରେ ଅନ୍ୟାନ୍ୟ ଉନ୍ନତ ମସ୍ତିଷ୍କ ଓ ପରିଶ୍ରମୀ ପରୀକ୍ଷାର୍ଥୀ ଭଳି ଭଲ ଫଳ ମିଳିଥାଏ। କପି ଚାଷ ସାଧାରଣତଃ ପରୀକ୍ଷା ଜଳବାୟୁରେ କପି ଚାଷ କରାଯାଏ। ଏହି ଜଳବାୟୁରେ ପ୍ରଥମେ ଅର୍ଦ୍ଧେକ ସମୟ ଅତିବାହିତ ହେଲା ପରେ କପି ଚାଷ କରିବା ଲାଭଦାୟକ। ବିଶେଷତଃ ଶେଷ ଅଧଘଣ୍ଟା ସମୟ କପି ଚାଷ ଦ୍ରୁତ ଗତିରେ ହୋଇଥାଏ। ଘର କଣା, କବାଟ କଣା, ଝରକା ପାଖ ଓ ପରୀକ୍ଷା ଭୂମିର ଅନ୍ୟାନ୍ୟ ବଣୁଆ ସ୍ଥାନ କପି ଚାଷ ପାଇଁ ସର୍ବୋତ୍କୃଷ୍ଟ ଅଟେ। ଆମ ରାଜ୍ୟରେ ଅନେକ କିସମର କପି ବିହନ ମିଳୁଛି। ତନ୍ମଧ୍ୟରୁ ଟେଷ୍ଟ ପେପର, ପସିବୁଲ, ଗାଇଡ୍, ଏମ୍ବିଡି ଇତ୍ୟାଦି ବିଭିନ୍ନ କିସମର କପି ବିହନ ବିଶେଷ ଭାବରେ ପ୍ରଚଳିତ। କେବଳ ବାଛି ବାଛି ଅତି ଉନ୍ନତ ବିହନର ସଂଗ୍ରହ କରିପାରିଲେ ହେଲା। ସାଧା କାଗଜରେ ଏହାକୁ ବିଶୋଧନ କରିପାରିଲେ ଆହୁରି ଭଲ କଥା। ଏହା ଫଳରେ ଗାର୍ଡ଼ ପୋକମାନେ ଏହାକୁ ନଷ୍ଟ କରିପାରନ୍ତି ନାହିଁ। ଏହି ଗାର୍ଡ଼ ପୋକ ଓ ଚେକିଂ ରୋଗ ବିଶେଷ ମାରାତ୍ମକ ନହେଲେ ମଧ୍ୟ ବେଳେବେଳେ ବିହନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାନ୍ତି। ବିଶେଷତଃ ଚାଷୀମାନେ ଏହାକୁ ଜୋତା ତଳେ, ପ୍ୟାଣ୍ଟ ତଳେ, ଗ୍ରାଉଣ୍ଡିଂ ଆଦି ଇତ୍ୟାଦି ସ୍ଥାନରେ ସଂରକ୍ଷିତ କରନ୍ତି, ଯାହାଫଳରେ ବିପଦର ସମ୍ଭାବନା କମିଯାଏ। ପରୀକ୍ଷା ହେବାର ଏକ ଘଣ୍ଟା ମଧ୍ୟରେ ଜମିର ସାମ୍ପୁଲ ବାହାରକୁ ପଠାଇ କପି ଡିଲରମାନଙ୍କ ପାଖରୁ ଜମି ପାଇଁ ଉପଯୁକ୍ତ ସାର ମଗାଇବାକୁ ପଡ଼ିଥାଏ। ବାଡ଼ଡିଆଁ, ପାଚେରୀ ଡିଆଁ ଏଜେଣ୍ଟମାନଙ୍କ ସାହାଯ୍ୟ ନେଇ ନିରାପଦରେ କପି ଚାଷ ଉପଯୁକ୍ତ ସମୟରେ ହୋଇଥାଏ। ବେଳେବେଳେ ସ୍ୱେଚ୍ଛାସେବୀମାନେ ଖତ ସାର ଯୋଗାଇ ଦେବା ପାଇଁ ସାହାଯ୍ୟ କରିଥାନ୍ତି। ଏହି ପ୍ରକାର ସାହାଯ୍ୟ ଚାଷୀମାନଙ୍କୁ ଅଧିକ ମିଳିଥାଏ। କପି ଚାଷ ବେଳେ ଜନତାଙ୍କ ତରଫରୁ ଗାଳି ଗୁଲଜ ଇତ୍ୟାଦି ମିଳିଥାଏ ଓ ଟାହି ଟାପରା କେନ୍ଦ୍ର ଉପରେ ବର୍ଷା କରାଗଲେ କପି ଭଲ ବଢ଼େ। ଏହି ବର୍ଷା ଯେତେ ଅଧିକ ହୁଏ କପି ଚାଷ ସେତେ ଭଲ ହୁଏ। କପି ଚାଷକୁ ରୋଗ ପୋକ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଗାର୍ଡ଼ ପୋକଙ୍କୁ ବାଦ ଦେଲେ ସୁପରଟେଣ୍ଡ ପୋକ, ସ୍ପେଶାଲ ସ୍କ୍ୱାଡ଼ ପୋକ କପି ଫସଲର ବହୁତ କ୍ଷତି ସାଧନ କରିଥାନ୍ତି। ସ୍କ୍ୱାଡ଼ ପୋକମାନେ ଦଳ ଦଳ ହୋଇ ଆସି ଫସଲକୁ ନଷ୍ଟ କରିଥାନ୍ତି। ବେଳେବେଳେ ଏପରି ଅବସ୍ଥା ହୁଏ ଯେ ଜଣେ ଜଣେ ଚାଷୀ ବର୍ଷେ କିମ୍ବା ତଦୁର୍ଦ୍ଧରୁ ତାଙ୍କ ଫସଲ ହରାଇ ବସିଥାନ୍ତି। ସ୍କ୍ୱାଡ଼ ପୋକ ଦାଉରୁ ରକ୍ଷା ପାଇବାକୁ ହେଲେ ଉଚ୍ଚମାନର ବଟି ଔଷଧ ପ୍ରୟୋଗ କରିବାକୁ ପଡ଼େ, କିନ୍ତୁ ଏହା ଅତ୍ୟଧିକ ବ୍ୟୟ ସାପେକ୍ଷ ହୋଇଥିବାରୁ ଚାଷୀମାନଙ୍କୁ ଏଥିପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼େ। ଆମ ରାଜ୍ୟରେ ପୂର୍ବରୁ କପି ଚାଷ ବିଶେଷ ନଥିଲା। ଏବେ ଉନ୍ନତ ପ୍ରଣାଳୀର ଚାଷୀ ବାହାରୁଥିବାରୁ କପି ଚାଷ ଦ୍ୱାରା ମଧ୍ୟ ଅଳ୍ପ ପରିଶ୍ରମରେ ଭଲ ଫଳ ମଧ୍ୟ ମିଳୁଛି। ଏ ପ୍ରଣାଳୀରେ ଗାର୍ଡ଼ ପୋକମାନଙ୍କ ବଡ଼ କୌଶଳରେ ବଶୀଭୂତ କରାଯାଏ। ଫଳରେ ଏହି ପୋକମାନେ ଜ୍ଞାନଶୂନ୍ୟ ହୋଇ କପି ଫସଲ ନିର୍ବିଘ୍ନରେ ଅମଳ କରିବାରେ ସାହାଯ୍ୟ କରିଥାନ୍ତି। କପି ଚାଷରେ ମାଇକ୍ରୋ କମ୍ପ୍ୟୁଟର ଓ ମୋବାଇଲ ଇତ୍ୟାଦି ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଉଛି। ଏବଂ ଏହିପରି ଭାବରେ ଆଜିକାଲି ସବୁ ଜଟିଳ ପରିସ୍ଥିତି ହୋଇଗଲାଣି। ଏବେ ସରକାରଙ୍କ କପି ଚାଷ ପାଇଁ ସିସି କ୍ୟାମେରା ବ୍ୟବହାର, ଅନଲାଇନ୍ ମାଧ୍ୟମରେ ପରୀକ୍ଷା ହେବା ଦ୍ୱାରା କପି ଚାଷ ବିଶେଷ ଭାବରେ ଫଳପ୍ରଦ ହେଉନାହିଁ। ତେଣୁ କପି ଚାଷ ଠାରୁ ସବୁ ଚାଷୀମାନେ ବା ଛାତ୍ରଛାତ୍ରୀମାନେ ଦୂରେଇ ରୁହନ୍ତୁ। କପି ଚାଷ କରିବା ବହୁତ କ୍ଷତି ସାଧନ ହୋଇଥାଏ, ଯେମିତିକି ଅନ୍ତର୍ନିହିତ ପ୍ରତିଭା ବିକଶିତ ନ ହୋଇ ସୁପ୍ତ ଅବସ୍ଥାରେ ରହିଯାଏ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଠାରୁ ଜାଗ୍ରତ ହେବା ଦରକାର। ନିଜର ପାଠକୁ ଠିକ୍ ଭାବରେ ବୁଝିକି ପଢ଼ିବା ଦରକାର। ସର୍ବଦା ନିଜ ଉପରେ ଆତ୍ମବିଶ୍ୱାସ ରଖିବା ଦରକାର। ଆଉ କର୍ତ୍ତବ୍ୟ ପରାୟଣ ହୋଇ ଯଦି ପାଠ ପଢ଼ିବା, ତାହେଲେ ଆମେ ଏଇ କପି ଚାଷ ଉପରେ ନିର୍ଭର ନ କରି ନିଜର ମନକୁ ମନ ଯାହା ଆସୁଛି ଆମେ ନିଜର ପ୍ରତିଭା ପ୍ରଦର୍ଶନ କରିବା। ଆମର ଉଦ୍ଦେଶ୍ୟ ଯେ ଆପଣମାନେ ଠିକ୍ ଭାବରେ ଯାଆନ୍ତୁ। ଏହିପରି ଶିକ୍ଷା ଜୀବନର ଅନ୍ତିମ ପର୍ଯ୍ୟାୟରେ କେତେକ ପିଲା ପହଞ୍ଚି ଯାଆନ୍ତି ଯେଉଁମାନେ ଶିକ୍ଷାର ମୂଲ୍ୟ ରଖିପାରନ୍ତି ନାହିଁ। ତ ଆପଣମାନେ ନିହାତି ଭାବରେ ଭଲ ଭାବରେ ଚେଷ୍ଟା କରନ୍ତୁ।